ଯେଉଁ ଦରକାର ଏଇ ଦିନରେ ହେଇଛୁ ବାପା ନିଜ ମମତା କାହିଁ ତମକୁ ମମତା ଏ କଥା କାହାକୁ ବି କହିବନି। ମହେଶ ଯାହା ସବୁ କହିଗଲା ମୋର କିଛି ବି ଦୁଃଖ ନାହିଁ, ଆଉ କିଛି ବି ଦୁଃଖ ନାହିଁ। ମହେଶ ତୋ ମାକୁ ବାହା ହେଇ ଏତେ ବର୍ଷ ହେଇଗଲା, ହେଲେ କେବେ ବି ପଦେ କଥା କହିନି। ତାକୁ ତ ଭଲରେ ରଖିଦେବୁ, ତାକୁ ତ କେବେ ବି କଷ୍ଟ ଦବୁନି, ହଁ କଷ୍ଟ ଦବୁନି। ତୁମ ବିନା ମୁଁ କେମିତି ଭଲରେ ରହିପାରିବି? ନାହିଁ ମମତା, ମୋର କିଛି ବି ହବନି। କାହିଁକି ତମେ ବ୍ୟସ୍ତ ହଉଛ? ମୁଁ କିଛି ଦିନ ଭିତରେ ଚାଲି ଆସିବି, ହଁ ମୁଁ ଚାଲି ଆସିବି। ଆମେ ତୁ କିଛି ଦୋଷ କରିନୁ, ହେଲେ କାହିଁକି ଏତେ ଦୁଃଖ ପାଉଛୁ? କାହିଁକି ଏମିତି ଦୁଃଖ ମିଳିବ ମମତା? ଏମିତି ଦୁଃଖ ମିଳିବ? ଆମ ପରି ଗରିବ ଲୋକମାନଙ୍କୁ ଏମିତି ଦୁଃଖ ମିଳିବା ଦରକାର, ଏମିତି ଦୁଃଖ ମିଳିବା ଦରକାର। କାହିଁକି ନା ମୋ ପରା ଦୁଃଖ ସହିତ ବନ୍ଧୁ ବାନ୍ଧିଛି, ଆମ ଦୁଃଖ ସହିତ तो बाबा को बोले नहीं गला हेले तू देखी बिगाड़ी पारी नहीं। हां से भूल गए दंड पे लग जाई करती एते हो कौन ठाते अरे पूरा हिसाब रे
अरे पुओ हिसाବରେ ତୋର କ'ଣ କିଛି ବି କର୍ତ୍ତବ୍ୟ ନଥିଲା? ନିଜ ବାପାଙ୍କୁ ଛାଡ଼ିଦେବା ପାଇଁ ପୋଲିସକୁ ତ ଅନୁରୋଧ କରିଥାନ୍ତୁ। ଆରେ ଶ୍ରବଣ କୁମାର ଅନ୍ଧ ବାପା ମାଙ୍କୁ ବାଙ୍ଗିରେ ବସେଇ କାନ୍ଧରେ ବୁଲୁଥିଲେ। ତୁ ବି ତ ଆମରି ପୁଅ। ତୁ କ'ଣ କଲୁ? ତୋ ସ୍ତ୍ରୀ କଥାରେ ପଡ଼ି ତୋ ବାପାଙ୍କୁ ଆଜି ଅପରାଧୀ ସଜେଇ ଦେଲୁ। ମା ଦୋଷୀ ଦଣ୍ଡ ପାଇବା ଉଚିତ ଏ କଥା ବୁଝିପାରୁନି କେମିତି? ମୁଁ ଭଗବାନଙ୍କ ରାଣ ପାଇଁ କହୁଛି ରେ। ମୁଁ ଭଗବାନଙ୍କ ରାଣ ପାଇଁ କହୁଛି ରେ। ତୋ ବାପା କିଛି ବି ଦୋଷ କରିନାହାନ୍ତି। ତୋ ସ୍ତ୍ରୀ ଯାହା ବି କହୁଛି ସବୁ ମିଛ କହୁଛି। ତା କଥାରେ ପୁରା ପାଗଳ ହେଇଗଲୁ। ଆମ କଥା ଟିକେ ବି ଚିନ୍ତା କରୁନି। ଆମ କଥା ଟିକେ